ଶିକ୍ଷା ସହ ଜଡ଼ିତ ଓଡ଼ିଶାର ଅଗଣିତ ଶିକ୍ଷକ ବନ୍ଧୁମାନଙ୍କୁ ସୁସ୍ୱାଗତ ଓ ପବିତ୍ର ଜନ୍ମାଷ୍ଟମୀର ଅନେକ ଅଭିନନ୍ଦନ। ମହାମାରୀ କରୋନାର କଳାବାଦଲ ଢାଙ୍କିଥିବା ସମୟରେ ଶିକ୍ଷକମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଚାଲିଥିବା ଅଭିନବ ତାଲିମ କାର୍ଯ୍ୟକ୍ରମ ଚକୋଲେଟ୍କୁ ନେଇ ଛୋଟ ଏକ ପ୍ରୟାସ କବିତା ମାଧ୍ୟମରେ। କବିତାର ଶୀର୍ଷକ ଚକୋଲେଟ୍। ଉପସ୍ଥାପନା ଦେବସ୍ମିତା ମିଶ୍ର। ଚକୋଲେଟ୍ ଟ୍ରେନିଂ ପାଇଲେ ଶିକ୍ଷକ ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଶିଖିଲେ ଏଡ଼ିଟ୍ କରିଲେ ନୂଆ ତାଲିମଟି ପାଇ। ତାଲିମରେ ଅଛି 6ଟି ମଡ୍ୟୁଲ ବିଭିନ୍ନ ଉଦ୍ଦେଶ୍ୟ ନେଇ। ଉଦ୍ଦେଶ୍ୟବିହୀନ ତାଲିମ ଭାବିଲେ କିଛି ଲାଭ ହେବ ନାହିଁ। ଭିଡ଼ିଓ କରିବା କୌଶଳ ଜାଣିଲେ ଟ୍ରାଇପଡ୍ଟିକୁ ନେଇ ନିଜ ଭିଡ଼ିଓର ଯୋଜନା ପାଇଁକି ଆଗକୁ ଆସିଲେ ଧାଇଁ। ଭିଡ଼ିଓ ସୁଟିଂ ନିଜେ ତ କରିଲେ ମନଟି ପୂରା ଲଗେଇ। ଏଡ଼ିଟ୍ କରିଲେ କୌଶଳ ଜାଣିଲେ ତାଲିମଟି ସିନା ପାଇ। ଅଭ୍ୟାସ କରିଲେ ଅସମ୍ଭବ କିଛି ନୁହେଁ ତ କେବେରେ ଭାଇ। ଶିଖାଇବା କୌଶଳ ଜାଣିଲେ ଲାଭ ତ ସଭିଙ୍କୁ ହୋଇ। ଧନ୍ୟବାଦ।